Myself, Dr. Alok Kumar Bose, Chairman of International Human Rights Protection Council, India. ଆମର ଭାରତବର୍ଷରେ ଆମ ସାଙ୍ଗେ ଜଡ଼ିତ ହୋଇ ସମସ୍ତେ ଯେଉଁ ସମାଜର ଉନ୍ନତି ପାଇଁ ବା ହ୍ୟୁମାନ୍ ରାଇଟ୍ସର ଘରେ ଘରେ ପ୍ରଚାର କରିକି ଗୋଟେ ପରିବର୍ତ୍ତନ ଆଣିବାର ଯେଉଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ସମ୍ମାନ କରିବା ପାଇଁ ଏଇଟା ମୁଁ ଆଜି ଆୟୋଜନ କରିଛି। ନାଇଁ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରେ ଯେ ସିଏ ଚାହେଁ ଯେ ଗୋଟେ ଲୋକ ବାହାରିକି କିଛି ଲୋକ ସହଯୋଗ କରୁ ତାକୁ ପ୍ରୋଟେକ୍ସନ୍ ଦେଉ ବୋଲି ସେ ବି ଚାହୁଁଛନ୍ତି। ତାପରେ ପୋଲିସ ବି ଚାହୁଁଛି ଆମେ ଯେତେବେଳେ କାଉନସିଲିଂ କରିଦେଉଛୁ ତାଙ୍କର ଅଧେ କାମ ସହଜ ହେଇଯାଉଛି ପୋଲିସ ପାଇଁ। ପୋଲିସ ମଧ୍ୟ ଆମ ସାଙ୍ଗେ ବହୁତ ସହଯୋଗ କରନ୍ତି କାହିଁକିନା ଆମେ କାଉନସିଲିଂ କରି ଛାଡ଼ିଦେଲେ ପୋଲିସର କାମଟା ବି ଅତି ସହଜ ହେଇଯାଉଛି। ସେମିତି ସରକାରୀ କ୍ଷେତ୍ରରେ ବି ଯେଉଁଠି ପିଲାମାନେ ଅସୁବିଧା ପଡ଼ୁଛନ୍ତି ବା ନାରୀ କେଉଁଠି ଅସୁବିଧା ପଡ଼ୁଛି ନା ଘରେ ବା ବାହାରେ ବା ସେ ଜାଗାରେ ଆମର ଟିମ୍ ପହଞ୍ଚିଲେ ତାଙ୍କୁ ସୁବିଧା ହେଇଯାଉଛି। ହେଲେ ଏ ଟିମ୍ ପହଞ୍ଚିବା ବି ବହୁତ ବୋଲେ ଆପଣ ସମାଜରେ ଜାଣିପାରିବେ ଯେ ଭୟର ଗୋଟେ ଥାଏ, ଜଣକୁ ଭଲ କଲା ବେଳକୁ କିଛି ଭୟ ଥାଏ। ହେଲେ ସେ ଭୟଟାକୁ ଦୂର କରିବା ପାଇଁ ଆମକୁ ସରକାର ସବୁ କ୍ଷେତ୍ରରେ ସହଯୋଗ କରିଛନ୍ତି। ଆମେ ବହୁତ ଲୋକକୁ ସହଯୋଗ କରିପାରିଛୁ। ଆଉ ଏ ଆୟୋଜନ କରିବାର କାରଣ ହେଉଛି ସେମାନଙ୍କୁ ଗୋଟେ ଖୁସି ମାହୋଲରେ ତାଙ୍କୁ ସମ୍ମାନିତ କଲେ ସେମାନେ ପୁଣି ଅଧିକ କାମ କରିପାରିବେ, ଲୋକଙ୍କ ସହ ଯୋଡ଼ିପାରିବେ। ଆଉ ଆମର ଟିମ୍ରେ ପୁରା ଭାରତବର୍ଷରୁ ଆସିଛନ୍ତି, ଜମ୍ମୁ କାଶ୍ମୀରରୁ ଆସିଛନ୍ତି, ତାପରେ ଛତିଶଗଡ଼ରୁ ଆସିଛନ୍ତି, ମହାରାଷ୍ଟ୍ରରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି। ସେମାନେ ଏତେ ଦୂରରୁ ଆସି ମଧ୍ୟ ଇଏ ଆମ ସହ ସହଯୋଗ କରୁଛନ୍ତି, ଆମ ସାଙ୍ଗେ ଜଡ଼ିତ ହୋଇକି ଅଛନ୍ତି। ମୁଁ ବି ସମସ୍ତଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମାଜରେ ସବୁ କ୍ଷେତ୍ରରେ ମାନବାଧିକାର ଉଲ୍ଲଂଘନ ହେଉଛି, କିନ୍ତୁ ମାନବାଧିକାର ଉଲ୍ଲଂଘନର ଗୋଟେ ଶିକ୍ଷା ବି ଅଛି ଯାହାକି ଜାଣିନାହାନ୍ତି କିଛି ଲୋକ ଯେ ତାଙ୍କ ପାଇଁ ଗୋଟେ ଅଧିକାର ଅଛି। ଇଏ ଯେଉଁ ଜାଣିବା ନ ଜାଣିବା ପାଇଁ ଶିକ୍ଷାର ଆବଶ୍ୟକ ବହୁତ ରହିଛି। ଶିକ୍ଷା ବିନା କିଛି ହୁଏନି। ହେଲେ ଶିକ୍ଷାର ପ୍ରଗତି କେମିତି ହେବ? ଆମେ ଆମ ସମାଜରେ ବା ଆମର ସାହିରେ ବା ଆମର ଟାଉନରେ ଆମେ ଏମିତି ଗୋଟେ ପରିବର୍ତ୍ତନ କରିବାକୁ ପଡ଼ିବ ଯେ ସବୁ ଶିଶୁ ପାଠ ପଢ଼ିବାର ଅଛି, ସେ ସବୁ ଶିଶୁ ଜାଣିବାର ଅଛି। କିନ୍ତୁ ଆମର ଆଗରେ କିଛି ହ୍ୟୁମାନ୍ ରାଇଟ୍ ବାହାରିକି ବହୁତ ଦିନ ହ୍ୟୁମାନ୍ ରାଇଟ୍ ହେଲା ସ୍ଥାପିତ ହେଲା, କିନ୍ତୁ ହ୍ୟୁମାନ୍ ରାଇଟ୍ ବିଷୟରେ ବହୁତ ଲୋକ ଅଜାଣତ ରହିଛନ୍ତି। ସେମାନଙ୍କ ପାଇଁ ଗୋଟେ ମୌଳିକ ଅଧିକାର ଅଛି, ସେମାନଙ୍କ ପାଇଁ ଲଢ଼ିବାର ବି ଗୋଟେ ଅଧିକାର ଅଛି ବୋଲି ସେ ଜାଣିନାହାନ୍ତି। ସେଥିପାଇଁ ସେଇଟା ଜାଣିବା ପାଇଁ କେବଳ ଆୱାରନେସ୍ ସଚେତନା ସେ ଶିକ୍ଷାର ବି ଆବଶ୍ୟକ ରହିଛି। ସେଥିପାଇଁ ଆମେ ବହୁତ ଶିକ୍ଷାବିତ ଲୋକକୁ ସାଙ୍ଗରେ ନେଇ ଆମେ ଏ ପ୍ରୟତ୍ନ କରୁଛୁ ଯେ ସମାଜର କିଛି କଷ୍ଟ ଦୂର ହେଉ, ଲୋକଙ୍କ ସହଜ ପାଆନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କର ମୁହଁରେ ଗୋଟେ ହସ ବାହାରୁ। ସେ ଜିନିଷ ନେଇକି ଆମେ ଆଜି ପରିବର୍ତ୍ତନର ଆଶା ନେଇ ଯେଉଁ ଚେଷ୍ଟା ଚଲେଇଛୁ, ଆଜି ମୁଁ ମୋ ଯେତିକି ଲୋକ ଦେଖିଲି ସେଥିରେ ମୁଁ ଖୁସି ହେଲି ଯେ ମୋର ଚେଷ୍ଟାଟା ସଫଳ ହେଇଛି। ଦେଖନ୍ତୁ ଏଇଟା ଗୋଟେ ଆମେ ବି ଏ ଜିନିଷ ଖବର ପାଇଛୁ, ଆମକୁ ବି ପୋଲିସ ଖବର ଦିଅନ୍ତି। ଆମର ଆଇଡ଼ି କାର୍ଡ଼ରେ କିଛି ଆମେ ଇଏ ରଖିଛୁ ଯିଏକି ମିସ୍ୟୁଟିଲାଇଜ୍ କରିପାରିବନି। କାହିଁକି କରୁଛୁ? ଆମେ ପୋଲିସକୁ ବି ଦେଖେଇଛୁ, ଡିଜିକି ଦେଖେଇଛୁ, ଆଇସିମାନଙ୍କୁ ଦେଖେଇଛୁ ଯେ ତା ଭିତରେ ଗୋଟେ ସିକ୍ରେଟ୍ ଅଛି, ଆପଣ ଡୁପ୍ଲିକେଟ୍ କେଉଁଟା ଅରିଜିନାଲ୍ କେଉଁଟା ବି ଜାଣିପାରିବେ। ସେ ଜିନିଷ ବି ଆମେ ସେ ପ୍ରୟତ୍ନ ଆମେ ବହୁତ ପାଖରେ ଆମେ ପାଇଛୁ। ଆମକୁ ମଧ୍ୟ ପୋଲିସ ଡାକିକି ଆପଣଙ୍କର ଏଇଟା ବୋଲି ଆମକୁ ପଚାରିଛନ୍ତି, ବଟ୍ ଆମେ ସେ ଜଣକୁ ଆମେ ଜଣାଇ ଦେଇଛୁ ଯେ ଏଇଟା ଆମର ନୁହଁ, ଏ କାର୍ଡ଼ରେ ସିକ୍ରେଟ୍ଟା କ'ଣ ତାଙ୍କୁ ଜଣାଇ ଦେଇଛୁ। ଆମେ ଗୋଟେ କାହିଁକିନା ଆଜିକାଲି ସେଇଟା ହେଉଛି, ଯିଏ ଯେଉଁ ପ୍ରୟତ୍ନ କରିବାର ଅଛି ସେ ରାସ୍ତାରେ ଯିବାକୁ ଚେଷ୍ଟା କରିବ। କିନ୍ତୁ ଆମେ ବି ଏତିକି ବି ଦେଖିପାରୁଛୁ ସେମାନେ ବି ଧରା ବି ପଡ଼ୁଛନ୍ତି। ଯିଏ ଠକୁଛନ୍ତି କେତେ ଦିନ ଠକିବେ? ଲୋକ ଯେଦିନ ପର୍ଯ୍ୟନ୍ତ ନ ଜାଣିଛନ୍ତି, ଲୋକ ଜାଣିଦେଲା ପରେ ଆଉ ଠକିବାର ତାଙ୍କ ପାଖରେ ନଥିବ ସାହସ। ମୁଁ ତ କହୁଛି ସମସ୍ତଙ୍କୁ ଅନୁରୋଧ ବି କରୁଛି ଆଜି ଆପଣଙ୍କ ତରଫରୁ ଯେ ପ୍ରତି ଘରେ ଘରେ ହ୍ୟୁମାନ୍ ରାଇଟ୍ ପହଞ୍ଚିବାର ଅଛି। ଆମର ହ୍ୟୁମାନ୍ ରାଇଟ୍ ଟିମ୍ ହିଁ ପହଞ୍ଚିବାର ଅଛି, ଏ କୌଣସି କାରଣ ନାହିଁ। ପ୍ରତ୍ୟେକ ଲୋକ ନିଜର ଅଧିକାର ପାଇଁ ଅନ୍ୟ ଜଣକୁ କହିପାରିବ, ଶିଖାଇ ପାରିବ, ଶିକ୍ଷା ବି ଦେଇପାରିବ। ସେମିତି ସମାଜରେ ଯଦି ଆମେ ପରିବର୍ତ୍ତନ ଆଣିବାର ଅଛି, ସମସ୍ତେ ହାତ ମିଶିକି ଆମେ ଚାଲିବାର ଅଛି। ଏ ହାତ ମିଶି ଚାଲିଲେ ଆମେ ସମାଜର ପରିବର୍ତ୍ତନ ଆଣିପାରିବା। ଆଉ ମୁଁ ଯେଉଁ ଏଇମ୍ ନେଇକି ଏଇଟାକୁ ଆରମ୍ଭ କରିଛି, ମୋର ମଧ୍ୟ ସେ କାର୍ଯ୍ୟରେ ସହଜ ହେବ। ଆଉ ମୁଁ ଖୁସି ହେବି ଯେ ସମାଜରେ ପରିବର୍ତ୍ତନ ଆଣିବାର ଯେଉଁ ପ୍ରୟାସ ଅଛି ସେ ପ୍ରୟାସଟା ମୋର ସଫଳ ହେଲା। ନାଇଁ ଆମର ପ୍ରତ୍ୟେକ ଷ୍ଟେଟ୍ରେ ବି ଲୋକ ଅଛନ୍ତି, ଏବେ 5ଟା ଷ୍ଟେଟ୍ରେ ଆସିଛନ୍ତି। ଆଉ ସେଇଟା କ'ଣ ମାନେ ଆମେ ଷ୍ଟେଟ୍ର ଯେଉଁ ଲିଡର୍ ରହନ୍ତି, ଷ୍ଟେଟ୍ ପ୍ରେସିଡେଣ୍ଟ ବା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଆଙ୍କମାନଙ୍କ ଭିତରେ ଗୋଟେ କୋଅର୍ଡିନେଟିଂ ଥାଏ। କୋଅର୍ଡିନେଟିଂ ଦ୍ୱାରା
आम तांको लेवल रे चेष्टा करती सप्लाय सल्व कर केते जगार मध्य घात प्रतिघात हुए जहाँपाई जन भल कला आ जड़े खराब हुए से जिनस आमर बहुत कर्मी बहुत असुविधा भी पड़ते से समय आम फोन फान करी बा आम पाखे पहुँची सुरक्षा देचु आ सुरक्षा दे कम करुँ आमको सरकार क्षेत्र में केवे असुविधा ही सरकार भी आम प्रथम प्रथम लोक को जाने ये करते किंतु आम तापर आम पाचु सरकार आम जो पहुँच जाऊ सरकार भी आम पुलिस हूँ कि जहाँ भी हूँ आमको सहयोग कर आमर बर्तमान 8टा स्टेट चलती किंतु आमको सबू स्टेट सहयोग मिलूँ आपड़ सब स्टेट जो गूगल रे मारिकी जदि आम जब काढ़ी पार गोटे नंबर कलेक्टर को जब फोन करे से कलेक्टर आमको सहयोग करमती ना जे करूना बेले से सहयोग कर से सहयोग अनुसार आम कार्य जोटा कि सहयोग कर दुष्मंत बेहरा स्टेट प्रेसिडेंट ह्यूमन राइट्स प्रोटेक्शन काउंसिल मुझे संस्थार 2 वर्ष होनी अच्छी या पूर्व मुझे 5-6 वर्ष ह्यूमन राइट्स पर काम कर अलग अलग संस्थार काम कर आमर एक्चुअली बहुत समाजसेवी अच्छा जो मैंने कि लुचि जाऊँच प्रतिभा बाहर को जना पड़ूनी किसी ह्यूमन राइट्स डायरेक्ट हो इनडायरेक्ट हो किसी ना किसी काम समस्ते कर किए कार ग्यारेज रे गोटे पिला टर्चर है भी लोक जाए कौन प्रकार आम कहीं आवार्ड दौना कि आप्रिसीएसन दौना आम ए समाज में सचेतनता आप्रिसीएसन दौचु आप्रिसीएसन देला से लोक एनकरेज हम कि ना कि आगे बढ़ी पार आ द्वारा समाज भी उपकृत हो आगामी पीढ़ी आमर जो 30टा ह्यूमन राइट्स अच्छी राइट्स आमर इंटरनेशनल ह्यूमन राइट्स से नॉलेज देला परे लोक मानकर कौन जगह ह्यूमन राइट्स जमी क्षुण्ण न हो ताऊपर काम करेंगे आउ समाज रे भल शांति बजाय रह प्लस एठी अतिथि आमर संजीव मारिक अच्छा आउ पीसी मिश्र जस्टिस पीसी मिश्र आमर चेयरमैन आलोक बोस आउ मिस्टर पाणीग्राही आमर कोऑर्डिनेटर अच्छा आ समय अभाव आम कैबिनेट 2 जन थे आसीपारे ना धर्मेंद्र प्रधान को डकाई से आसीपारे कैबिनेट अर्जेन्सी थी एठी आमर पृथ्वीराज हरिचंदन टाइम देते कैबिनेट मीटिंग इमरजेंसी आज है 5टारू तेणु से आबसेंट रहे